ନମସ୍କାର, ମୁଁ ଉଦୟ। ସ୍ୱପ୍ନ ଇଲାକାର ଦ୍ୱିତୀୟ ଭାଗ। ତୁମେ ଗଲା ପରେ ମୁଁ ନିଦରେ ଶୋଇଗଲା ପରେ ଅବାଧରେ ଧସେଇ ପଶ ମୋ ଶୟନ କକ୍ଷକୁ। ଆଞ୍ଜୁଳାଏ ବାସ୍ନା ବିଞ୍ଚି ଦିଅ, ପ୍ରତି ରାତିରେ ଭରିଦିଅ ମାଦକତାର ବିଚିତ୍ର ସ୍ୱପ୍ନିଳ ଅନୁଭବ। ଆଉ ସାରା ରାତି ଅଭିସାର ରଚି ଉଭେଇ ଯାଅ କେଉଁ ଅଜଣା ଇଲାକାରେ, ପାହାନ୍ତିଆ କଅଁଳିଆ ବାଳସୂର୍ଯ୍ୟ ଆସିବା ପୂର୍ବରୁ। ହେଲେ ନିଦ ଭାଙ୍ଗିଯିବା ପରେ, ହେଲେ ନିଦ ଭାଙ୍ଗିଯିବା ପରେ ତୁମର ଅସ୍ତିତ୍ୱ ମୋତେ ବିଭୋର କରେ। ଅଜାଣତେ ହଜିଯାଇ ସେଇ ବାସ୍ନାକୁ ଅଣ୍ଡାଳି ହୁଏ, ବିକଳ ହୁଏ ଥରୁଟିଏ ହେଲେ ସାମ୍ନାରେ ବାହୁବନ୍ଧନରେ ଜାଗ୍ରତ ଅବସ୍ଥାରେ ଭିଡ଼ି ଧରି ଆଘ୍ରାଣ କରିବାକୁ। ପ୍ରତିଟି ମୁହୂର୍ତ୍ତରେ ତୁମର ସେ ସ୍ପର୍ଶକୁ ଅନୁଭବ କରେ, କୃତ୍ରିମତାର ଅଜଣା ପ୍ରେମ ସହରରେ ମଗ୍ନ ହୋଇ। ଜାଣେ ନା ସେ ସ୍ୱପ୍ନ ସବୁ କେତେ ସତ କେତେ ମିଛ, ଜାଣେ ନା ସେ ସ୍ୱପ୍ନ ସବୁ କେତେ ସତ କେତେ ମିଛ। ସ୍ୱଚ୍ଛ ନହେଲେ ବି ମୋର ଝାପ୍ସା ମନେ ପଡ଼େ, ସ୍ୱଚ୍ଛ ନହେଲେ ବି ମୋର ଝାପ୍ସା ମନେ ପଡ଼େ। କଜଲ ଲଗା ନୟନ ଯୁଗଳ, ଗୋରା ତକ୍ ତକ୍ ଚମ, ବେକତଳର ସୁନ୍ଦର କଳାଯାଇ, କଟି ଦେଶରେ ମେଖଳାର ଗଣ୍ଠି, ଆଉ ଅଳତା ଲଗା ପାଦେ ପାଉଁଜିର ସ୍ୱର। କିନ୍ତୁ ପ୍ରାୟତଃ ସବୁଦିନ ଭିନ୍ନ ଥାଏ ତୁମର କେଶସଜ୍ଜା ଓ ବସ୍ତ୍ର ପରିଧାନ, ହେଲେ ବାସ୍ନା ତ ସବୁଦିନ ସେଇ ଏକା ନା? ମୋତେ ବେଶ ମାଲୁମ ଯେ ସ୍ୱପ୍ନ କେବେ ସତ ହୁଏନି, ମୋତେ ବେଶ ମାଲୁମ ଯେ ସ୍ୱପ୍ନ ତ କେବେ ସତ ହୁଏନି, ତଥାପି ତୁମର ଉପସ୍ଥିତିକୁ ଅସ୍ୱୀକାର ବି କରିପାରେନି। ନୀତି ତୁମେ ଗଲା ପରେ ଅସହାୟତାର ମିଛପୁଞ୍ଜିରେ ଜଳେ, ପୁନଶ୍ଚ ତୁମକୁ ଭେଟିବାର